ଯାଜପୁର ଜିଲ୍ଲା ଅରେଇ ଲେଙ୍କାସାହି ଛେଳିଆ ନଈ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କର ମନ୍ଦିର। ଜଣା ନାହିଁ କେଉଁ ପୁରାତନ କାଳରୁ ବାବା ଏଠି ପାଣି ଭିତରେ ପୂଜା ପାଉଛନ୍ତି। ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଐତିହାସିକ ପ୍ରମାଣ ଅନୁସାରେ ମା ବିରଜାଙ୍କୁ ସିଂହାସନରେ ସ୍ଥାପିତ କରିବା ପୂର୍ବରୁ ତ୍ରିକାଳରେ ସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ ବାବା ବରୁଣେଶ୍ୱର ଅନ୍ୟତମ। ଲୋକଙ୍କ କଥା ଅନୁସାରେ ବରୁଣର ରାଜା ରୋଗାଗ୍ରସ୍ତ ହୋଇ ଏହି ବରୁଣ ଗଛ ମୂଳେ ଭଗବାନ ଶିବଙ୍କୁ ତପସ୍ୟା କରି ସୁସ୍ଥ ହୋଇଥିବାରୁ ଏହି ପୀଠର ନାମ ବରୁଣେଶ୍ୱର ହୋଇଛି। ଏହି ପୀଠରେ ବାବା ବରୁଣେଶ୍ୱର ନିଜ ଭକ୍ତଙ୍କୁ ସବୁ ଘାତ ପ୍ରତିଘାତରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ବାବା ବରୁଣେଶ୍ୱରଙ୍କୁ ପୂଜା କରିବା ଦ୍ୱାରା ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ଦାବି କରନ୍ତି ଭକ୍ତ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ମକର ମେଳା ଭବ୍ୟତାର ସହିତ ଅନୁଷ୍ଠିତ ହୋଇଥାଏ। ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଭିଡ଼ିଓଟିକୁ ଦେଖୁଥିବା ପ୍ରତ୍ୟେକ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଜୟ ବାବା ବରୁଣେଶ୍ୱର।